Vande Utkal Janani. ରୂପା ଶଗଡ଼ିରେ। ବିଜୟ ମହାନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ମେରୁଦଣ୍ଡ କହିଲେ ଚଳେ। ସେ ଏବେ ଆଉ ଆମ ଗହଣରେ ନାହାନ୍ତି। ଯଦିଓ ସେ ଚାଲିଯାଇଛନ୍ତି, ତାଙ୍କର କିଛି ଅଭୁଲା ସ୍ମୃତି ଏବେ ବି ଆମ ପାଖରେ ବଞ୍ଚିତ ହୋଇ ରହିଛି। ଚାଲନ୍ତୁ, ସେ ମହାନ କଳାକାରଙ୍କ ବିଷୟରେ ଥରେ ଆଲୋଚନା କରିନେବା। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ି। ଜନ୍ମ 1950 ମସିହା ଏପ୍ରିଲ ମାସ 8 ତାରିଖ କେନ୍ଦ୍ରାପଡ଼ାଠାରେ ହୋଇଥିଲା। ବାପାଙ୍କ ନାମ ଆଦିକାନ୍ତ ମହାନ୍ତି ଏବଂ ମାଆଙ୍କ ନାମ ଶାନ୍ତିଲତା ମହାନ୍ତି। ଛୋଟବେଳୁ ତାଙ୍କର ଅଭିନୟରେ ଅନେକ ମନ ଥିଲା। ଜହ୍ନ ପରି ଛନ ଛନିଆ, ରୂପା ଶଗଡ଼ିରେ ସୁନା କନିଆ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ପରେ ପରେ ସେ ଓମ୍ ପୁରୀ, ନାସିରୁଦ୍ଦିନ ଶାହଙ୍କ ସହିତ NSD, national school of drama, ଦିଲ୍ଲୀରେ ପାଠ ପଢ଼ୁଥିଲେ। 1975 ମସିହାରେ ସେ ପାଠ ପଢ଼ା ସାରି ଓଡ଼ିଶାକୁ ଫେରିଥିଲେ। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ। 1977 ମସିହାରେ ଚିଲିକା ତୀରେ ଚଳଚ୍ଚିତ୍ର ଜରିଆରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ ଏବଂ ସେହି ଚିଲିକା ତୀରେ ଚଳଚ୍ଚିତ୍ର ଦ୍ୱାରା ସେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଥିଲେ। ପରେ ପରେ ସେ ନାଗଫାସ, ଦଣ୍ଡା ବାଳୁଙ୍ଗା, ସମୟ ବଡ଼ ବଳବାନ, ଚକା ଭଉଁରୀ, ସହରୀ ବାଘ ଆଦି ଚଳଚ୍ଚିତ୍ରରେ ସେ ଖଳନାୟକର ଭୂମିକା ବେଶ୍ ଭଲ ଭାବରେ ତୁଲେଇଥିଲେ ଏବଂ ଦର୍ଶକମାନଙ୍କର ମନକୁ କିଣି ନେଇଥିଲେ। ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ। ନାୟକ, ଖଳନାୟକ, ହାସ୍ୟ କଳାକାର ସବୁ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିଛି। ଏଥିସହିତ ତାଙ୍କୁ ଓଡ଼ିଆର ଅନେକ ସିରିଆଲରେ ମଧ୍ୟ ଦେଖିବାକୁ ମିଳିଛି। ଆଶାର ଆଲୋକ, ଶ୍ରୀଜଗନ୍ନାଥ ସୁଭଦ୍ରା, ସକାଳର ଅପେକ୍ଷାରେ, ସମୟ ଚକ, ବିଧାତାର ଖେଳ, ନ ଦେଖିଲା ଲୋକ ଦେଖ, ଅନେକ ସିରିଆଲରେ ସେ ମଧ୍ୟ ଆସିଛନ୍ତି। ସିନେମା ହେଉ କି ସିରିଆଲ, ତାଙ୍କର ଦମଦାର ଅଭିନୟରେ ସେ ଦର୍ଶକମାନଙ୍କ ମନକୁ ବେଶ୍ ଜିତି ପାରିଛନ୍ତି ଏବଂ ସଭିଙ୍କର ପ୍ରିୟ ହୋଇପାରିଛନ୍ତି। ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ରୂପା ଶଗଡ଼ି। ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ତଥା ତନ୍ଦ୍ରା ରାୟଙ୍କୁ ସେ ବିବାହ କରିଥିଲେ। ଦୁହେଁ ମିଶି ଏକାଠି ଖୁବ୍ ଫିଲ୍ମ କରିଛନ୍ତି ଏବଂ ଦର୍ଶକମାନଙ୍କର ପ୍ରିୟ ହୋଇପାରିଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନ କହିଲେ ତାଙ୍କ ଝିଅ ଜସ୍ମିନ୍ ମହାନ୍ତି। ବିଜୟ ମହାନ୍ତି ଛଅ ଥର ମଧ୍ୟ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଥିଲେ। ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ବୁଦ୍ଧାଦିତ୍ୟ, ଅରିନ୍ଦମ ରାୟ, ସବ୍ୟସାଚୀ ମିଶ୍ର, ଅନେକ ଆଗଧାଡ଼ିର ନାୟକ ବିଜୟ ମହାନ୍ତିଙ୍କ ସହିତ ଚଳଚ୍ଚିତ୍ର କରି ବେଶ୍ ନାମ ଅର୍ଜନ କରିପାରିଛନ୍ତି। ରୂପା ଶଗଡ଼ିରେ ସୁନା କନିଆ। ଦୁଃଖର ଖବର ଏହିକି ଯେ ସେ ଆଉ ଏ ଦୁନିଆରେ ନାହାନ୍ତି। ସେ 70 ବର୍ଷ ବୟସରେ ଆରପାରିକୁ ଚାଲି ଯାଇଛନ୍ତି। ଭୁବନେଶ୍ୱରର କେୟାର ହସ୍ପିଟାଲରେ ବହୁତ ଦିନ ହେଲା ସେ ଚିକିତ୍ସିତ ଥିଲେ। ଗତ 20 ଜୁଲାଇ ସନ୍ଧ୍ୟାରେ ସେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ଓଡ଼ିଶାରେ ଏବଂ ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଦେଖିବାକୁ ମିଳିଥିଲା। ବିଜୟ ମହାନ୍ତି ତାଙ୍କ ସିନେମା ଜରିଆରେ ଦର୍ଶକମାନଙ୍କୁ ଖୁବ୍ ପ୍ରେରଣା ଦେଇଛନ୍ତି ଏବଂ ଏମିତି କାମ କରିଛନ୍ତି ଯେ ଦର୍ଶକମାନେ ତାଙ୍କୁ ସବୁଦିନ ହିଁ ମନେ ପକାଉଛନ୍ତି। ଆମେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କ ପରିବାରର ବାକି ଜୀବନ ଶୁଭମୟ, ସୁଖମୟ କରନ୍ତୁ ଏବଂ ବିଜୟ ମହାନ୍ତିଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।